ଯେଉଁ କଥାବସ୍ତୁ ସବୁ ଅଛି, ଚିଲିକା ଭିତରେ ମା କାଳିଜାଇ ପୀଠ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମଧାରଣାର ଇଏ ଗୋଟେ ଆଧ୍ୟାତ୍ମିକ ପୀଠ। ଏବଂ ମକର ସଂକ୍ରାନ୍ତିରେ ମାଙ୍କର କେବଳ ଜନ୍ମ ଉତ୍ସବ ନୁହଁ, ଇଏ ଅଞ୍ଚଳର ଆମ ଦୀର୍ଘ ପରମ୍ପରାର ଇଏ ଆଜି ଦିନଟିକି ହଜାର ହଜାର ସଂଖ୍ୟାରେ ଆମେ ପାଳନ କରୁ, ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁ। ମା, ତୁ ଆମକୁ ଏମିତି ଆଶୀର୍ବାଦ କରୁଥା ଏବଂ ଆମକୁ ଘୋଡ଼େଇକି ରଖିଥା ଏବଂ ସମସ୍ତଙ୍କର କଲ୍ୟାଣ ହୁଏ ଏଇ ଦିନରେ। ଏବଂ ଚିଲିକାକୁ ନେଇ ଯେତେ ବି କଥାବସ୍ତୁ ରହିଛି, ଯେତେ ସଂସ୍କୃତି ରହିଛି, ଯେତେ ପରମ୍ପରା ରହିଛି, ଏ କାଳିଜାଇ ପୀଠ ତାର ଆଜି ଯେଉଁ କଥା କୁହାଯାଏ ଗୋଟେ ଚଳନ୍ତି ଇତିହାସ, ସେ ଚଳନ୍ତି ଇତିହାସର ପୃଷ୍ଠଭୂମିରେ ଆମେ ସମସ୍ତେ ଛିଡ଼ା ହେଇଛେ। ମା କାଳିଜାଇ ପୀଠରେ ଆଜି ମକର ସଂକ୍ରାନ୍ତି ଉତ୍ସବ ମହା ଆନନ୍ଦର ସହିତ ଆମେ ପାଳନ କରୁ। ଯେଉଁ ଧର୍ମଧାରଣା ରହିଛି ଆମର, ଯେଉଁ ସଂସ୍କୃତି ରହିଛି ଆମର, ଯେଉଁ ପ୍ରାଚୀନ ପରମ୍ପରା ରହିଛି ଏବଂ ଆମର ଯେଉଁ ଲୋକ ସଂସ୍କୃତି ରହିଛି, ଏ ସବୁକୁ ନେଇ ଚିଲିକାର ବକ୍ଷରେ ଆଜି ଏଇ ଯେଉଁ କାଳିଜାଇ ପୀଠ, ଇଏ ଆମ ସଂସ୍କୃତିର ଗାଥା ଗାଉଛି। ଏବଂ ଏଇ ଦିନରେ ସେ ମତ୍ସ୍ୟଜୀବୀମାନେ ତାଙ୍କର ପାରମ୍ପରିକ ଭାବରେ ସମସ୍ତେ ଏକାଠି ହୁଅନ୍ତି, ଏଠି ଯଜ୍ଞ କରନ୍ତି, ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ଗୋଟିଏ ବର୍ଷ କେମିତି ଭଲରେ ଅତିକ୍ରାନ୍ତ ହେବ, ତାମାନେ ସେମାନଙ୍କର ଜୀବନ ଜୀବିକା କେମିତି ଭଲ ଭାବରେ ଅତିକ୍ରାନ୍ତ ହେବ, ସେଥିପାଇଁ ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରନ୍ତି। ଇଏ ଗୋଟେ ଅନନ୍ୟ ସଂସ୍କୃତି ଏବଂ ପରମ୍ପରା। ମକର ସଂକ୍ରାନ୍ତି ଗୋଟିଏ ଉତ୍ସବ ନୁହଁ, ଆଜି ଗୋଟେ ମହୋତ୍ସବରେ ପରିଣତ ହେଇଛି। ଆପଣ ଆଜି ଦେଖୁଥିବେ, ଚିଲିକା ଭିତରେ କାଳିଜାଇ ପୀଠର ଆଜି ଯେଉଁଭଳି ଭାବରେ ନବୀକରଣ ହେଇଛି, ତାକୁ କେବଳ ସଂସ୍କୃତି ନୁହଁ, ପର୍ଯ୍ୟଟନକୁ ଆଗକୁ ନେବା ପାଇଁ ମଧ୍ୟ ଆଜି ଆମେ ସତର୍କ।